ମାମୁଁ ଘରେ ଭଣଜାର ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ପୋଇଗୁଡ଼ା ଗ୍ରାମରେ ମାମୁଁଘର ବାଡ଼ିପଟେ ଭଣଜାର ଆତ୍ମହତ୍ୟା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାରୁ ଜଣାଯାଏ ଯେ ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ସିଆଡିମାଲ ଗ୍ରାମର 24 ବର୍ଷୀୟ ମନୋଜ ନାୟକ ରାତି ପ୍ରାୟ 12 ସମୟରେ ନିଜ ମାମୁଁଘର ପୋଇଗୁଡ଼ା ଗ୍ରାମର ମଧୁସୂଦନ ନାୟକଙ୍କ ଘରକୁ ଆସିଥିଲେ। ସକାଳୁ ମନୋଜଙ୍କ ମୃତଦେହ ବାଡ଼ି ପଛପଟେ ଏକ ପିଜୁଳି ଗଛରେ ଝୁଲନ୍ତ ଅବସ୍ଥାରେ ଦେଖି ମଧୁସୂଦନ ପୁଲିସକୁ ସୂଚନା ଦେଇଥିଲେ। ତୁମଲରାମପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ ଏବଂ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରି ଘଟଣାର ତଦନ୍ତ କରୁଛି। ତୁମଲରାମପୁରରୁ କୈଳାସ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।